ମାନ୍ୟବର ବିଧାୟକ ଯେଉଁ ପ୍ରେସ୍ ମିଟ୍ରେ ଯେଉଁ କହିଲେ, ସେ ପ୍ରଥମେ ସତ୍ୟାସତ୍ୟକୁ ଯାଆନ୍ତୁ, ଘଟଣା ବିଷୟରେ ପ୍ରଥମେ ଜାଣନ୍ତୁ। ଘଟଣାଟା ହେଉଛି ଜଣଙ୍କର ବ୍ୟକ୍ତିଗତ ଜାଗାକୁ ନେଇକି, ସେ ଜାଗାରେ ସିଭିଲ୍ ସୁଟ୍ ଚାଲିଛି, ସେ ଜାଗାକୁ ନେଇକି ଗୋଟେ ଜଣେ ଲୋକର ତାଙ୍କ ଗାଁ ଲୋକଙ୍କ ସାଙ୍ଗରେ ଝଗଡ଼ା ହୋଇଥିଲା। ସେଠି ସେ ନିଜେ ବିବେକାନନ୍ଦ ଦେଖିଲେ ଯେ ବାବୁଲି ବାବୁ ବିଜେଡ଼ିର ସିନିୟର ନେତା କହୁଛନ୍ତି ବିଧାୟକ ମାସ, ସେ ଲୋକକୁ ଟେଲିଫୋନ୍ ମୋବାଇଲ ଫୋନ୍ରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି ଦେବା ସହ ଧମକ ଦେଇ କହିଲେ, ଖରାପ ଭାଷାରେ ଗାଳି ଦେଇଛନ୍ତି, ଆପଣ ସେ ରେକର୍ଡ଼ିଂ ଅଛି ଆପଣମାନଙ୍କୁ ଆମେ ଦେଇଦେବୁ। ଧମକ ଦେଇ କହିଲେ ତ 24 ଘଣ୍ଟାରେ ତ ପୋଲିସ ଲଗେଇକି ଉଠେଇବି, ପୋଲିସ କ'ଣ ତମ ଅର୍ଡ଼ର ଲିଷ୍ଟ ତୁମ ପାଖରେ ଚାକିରି କରୁଛି, ପୋଲିସ ପୋଲିସ ଲଗେଇକି ଉଠେଇବୁ, ତାକୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ତାପରେ ତାଙ୍କ ଭିତରେ ସେଇଟା ତାଙ୍କ ବ୍ୟକ୍ତିଗତ କଥା, ସେ ତାଙ୍କର କ'ଣ ଗଣ୍ଡଗୋଳ ହେଲା, ସେ ଇଏ ହେଲା, ସେଠି କିଛି ଗଣ୍ଡଗୋଳ ମୋ ଜାଣିବାର ତ ହେଇନି, ପୋଲିସ ବି ଏନକ୍ୱାରି କରୁଛନ୍ତି, ସେମିତି କିଛି ହେଇନି। ସେମାନେ ଯାଇକି ସେ କଥାଟାକୁ କାହିଁକି ଗାଳି ଦେଲେ, ପ୍ରମାଣ କରିବା ପାଇଁ ଯାଇଥିଲେ, ସେମାନେ ତାକୁ ଅଲଗା ପ୍ରକାର ରଙ୍ଗ ଦେଲେ। ମାନ୍ୟବର ବିଧାୟକ ପ୍ରଥମେ ସତ୍ୟାସତ୍ୟ କ'ଣ ତା ଭିତରୁ ପଶନ୍ତୁ, ତାଙ୍କ ଲୋକଙ୍କଠାରୁ ବୁଝନ୍ତୁ ପ୍ରକୃତ ଘଟଣା କ'ଣ। ଯେଉଁ ରାସ୍ତାଟା ତାଙ୍କର ବ୍ୟକ୍ତିଗତ କଥା, ସେ ଜାଗାରେ ସିଭିଲ ସୁଟ୍ ଅଲରେଡ଼ି ଚାଲିଛି, ସେଇଟା ତାଙ୍କର କଥା ପ୍ରଶାସନ ଅଛି ବୁଝିବ, ସେ ବାବଦର ତହସିଲଦାର ଅଛନ୍ତି, କଲେକ୍ଟର ଅଛନ୍ତି, ସେମାନେ ବୁଝିବେ, ଯିଏ ଦୋଷ କରିଥିବ ଜାଗା ଯାହାର ସେ ପାଇବ, ଯିଏ ଦୋଷ କରିଥିବ ସେ ଦଣ୍ଡ ପାଇବ। ଏଠି ସେ ବାହାର ଗାଁରୁ ଯାଇକି ସେଠି ଇଣ୍ଟରଫିୟର କରିକି ସେଠି ଲୋକଙ୍କୁ ଧମକେଇବା, ଫୋନ୍ର ଧମକେଇବା, ଏହାର ମାନେ କ'ଣ? ଆଉ ଯେଉଁ କହିଲେ ବୁଥ୍ କ୍ୟାପଚରିଂ କଥା, ଆପଣମାନେ ସମସ୍ତେ ଜାଣିଛନ୍ତି, ସାମ୍ବାଦିକ ବନ୍ଧୁ ସମସ୍ତେ ଅଛନ୍ତି ଜାଣିଛନ୍ତି, ଗତ ପଞ୍ଚାୟତ ନିର୍ବାଚନରେ ଗୋପୀନାଥପୁର ପଞ୍ଚାୟତରେ ଗୋଟେ ପର୍ଟିକୁଲାର ଗାଁରେ ଗୋଟେ ବୁଥ୍ରେ ଏତେ ଜୋର ରେଗିଂ ହେଲା, ସେଠି ସାମ୍ବାଦିକଙ୍କୁ ମାଡ଼ ମାରିଲେ, ବିଜେପିର ଯେ ସରପଞ୍ଚ ପ୍ରାର୍ଥୀ ତାଙ୍କୁ ମାଡ଼ ମାରିଲେ, ରେଗିଂ ଗଲେ, ପୋଲିସ ସେଠି ଗଲାନି, ପୋଲିସ ତାଙ୍କର ଅର୍ଡ଼ର ନେଇକି କାମ କରୁଥିଲା। ପୁଣି ସେଠି ଆଉ ଗୋଟେ ବୁଥ୍ରେ, ତୋଟାପଡ଼ା ପଞ୍ଚାୟତର ଗୋଟେ ବୁଥ୍ରେ ତହସିଲଦାର ପୋଲିଂ ଏଜେଣ୍ଟ ହେଇକି ଠିଆ ହେଇକି ରହିଲେ, ଲୋକଙ୍କୁ ହାରାସ୍ କଲେ, ଭୋଟିଂ କରେଇଦେଲେନି ଠିକ୍ର, ଜବରଦସ୍ତି ପ୍ରିଜାଇଡିଂ ଅଫିସରଙ୍କ ସାଙ୍ଗରେ ତହସିଲଦାର ଝଗଡ଼ା କଲେ। ଆପଣ ଜାଣିଥିବେ ସେ ଯେଉଁ ପୂର୍ବ ତହସିଲଦାର ଥିଲେ ସତ୍ୟନାରାୟଣ ସୁତାର, ସମ ସୁତାର, ମୁଁ ଠିକ୍ ସୁଶାନ୍ତ ସୁତାର, ସିଏ କ'ଣ ସେ ଗୋଟେ କୁଳିଆଳିଆ ବୁଥ୍ରେ ପୁଲିଂ ଏଜେଣ୍ଟ ହେଇ ଠିଆ ହେଇକି ଲୋକଙ୍କୁ, ସ୍ତ୍ରୀ ଲୋକଙ୍କୁ ହାରାସ୍ କଲେ, ଭୋଟ୍ ଦେଇଦେଲେନି। ଆଜି ସିଏ କହୁଛନ୍ତି ଏଠି ଉଲ୍ଟା ଚୋର କୋତୁଆଲକୁ ଡାଟେ, ସେ ନିଜେ ଭୁଲ କରିବେ, ପୁଣି ଲୋକଙ୍କୁ କହିବେ ଯେ ଆମେ ଶିକାର ହେଇଛୁ। ଆଉ ଭଲକି ଜାଣିଛନ୍ତି ମନମୋହନ ସାମଲ କେଉଁ ଭଳିଆ ଲୋକ, ଆଉ ଯିଏ କହୁଛନ୍ତି ସିଏ କେଉଁ ଭଳିଆ ଲୋକ। ମନମୋହନ ସାମଲ କାହାକୁ କେଉଁଠି କୁହନ୍ତି ଗଣ୍ଡଗୋଳ କରିବା ପାଇଁ, କେଉଁଠି ଝଗଡ଼ା କରିବା ପାଇଁ, ଏ ନିର୍ବାଚନ ମଣ୍ଡଳୀ ସାରା ଲୋକ ସମସ୍ତେ ଜାଣିଛନ୍ତି, ସମ୍ପୂର୍ଣ୍ଣ ଭୁଲ କଥା। ବିଧାୟକ ମହାଶୟ ତାଙ୍କ ଲୋକଙ୍କଠାରୁ ପ୍ରକୃତ କଥା ବୁଝନ୍ତୁ। ଏଠି ସେ ଯେଉଁ ତାଙ୍କର ଯେଉଁ ବିବେକାନନ୍ଦ ଦେଖିଲେ ଯେଉଁ ସିନିୟର ନେତା କହୁଛନ୍ତି, ସେ ଯେଉଁ ଫୋନ୍ରେ ଯେଉଁ ମୋବାଇଲ ଫୋନ୍ରେ ଯେଉଁ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ ଧମକ ଦେଇଛନ୍ତି, ତୋତେ ପୋଲିସ ଲଗେଇକି ଉଠେଇ ନେଇଯିବୁ, ତହସିଲଦାରକୁ ଖରାପ ଭାଷାରେ ଗାଳି ଦେଇଛନ୍ତି, ସିଏ ଆପଣ ରେକର୍ଡ଼ିଂ ଅଛି ଆମ ପାଖରେ, ଆମେ ଆପଣଙ୍କୁ ଦେଇଦେବୁ। ଆଉ ଏସବୁ ଭୁଲ କଥା ବିଧାୟକ ମହାଶୟ, ନିଜ ସତଟା ମାନନ୍ତୁ, ସିମ୍ପାଥି କାର୍ଡ଼ ଖେଳିବା ପାଇଁ ଚେଷ୍ଟା କରନ୍ତୁ। ଲୋକ ତ ଆମେ ତ ଏଠି ତ ବିଜେପି ଭୟଭୀତ, ଆଉ ସାରା ଓଡ଼ିଶାର ବିଜେପି ଭୟଭୀତ, ଆପଣମାନଙ୍କର କାର୍ଯ୍ୟକଳାପ, ଏ ଅଫିସର ରାଜ, ଏ ପୋଲିସ ପ୍ରଶାସନ କେଉଁ ଭଳିଆ କାମ କରୁଛନ୍ତି ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ସମସ୍ତେ। ଆମେ ସାଧାରଣ ଲୋକ ଏଠି ଭୟଭୀତ, ସିଏ ବିଜେଡ଼ି ଭୟଭୀତ, ଓଲଟା କଥା କେଉଁଠି କହୁଛନ୍ତି, ବିଜେଡ଼ିବାଲା କେଉଁଠି ଭୟଭୀତ ହେଲେଣି ଓଡ଼ିଶାର, ସେମାନେ ଯାହା ଚାହିଁଛନ୍ତି କରୁଛନ୍ତି, କେଡ଼େ କେଡ଼େ ଘଟଣା କରୁଛନ୍ତି, କେତେ କେତେ ମାରିକି ଲୋକଙ୍କୁ ହଜେଇ ଦେଇଛନ୍ତି, ଲୋକଙ୍କୁ ବି ଧମକ ଦିଆହେଉଛି, ମାରିଦେବୁ, ହାଣିଦେବୁ, କାଟିଦେବୁ। କାଲି ସାଧାରଣ କଥାକୁ ନେଇ ଗୋଟେ ମେନ୍ ରୋଡ଼କୁ 8 ଘଣ୍ଟା କାଳ ବ୍ଲକ୍ କରିକି ରଖିଲେ, ପୋଲିସ ସେଠି ନିରବ ଦ୍ରଷ୍ଟା ସାରିଥିଲା। ଗୋଟେ ବ୍ୟକ୍ତିଗତ କଥାରେ ପୋଲିସ ଯେତେ ଇଣ୍ଟରେଷ୍ଟେଡ଼, ଗୋଟେ ପବ୍ଲିକ କାଲି ମେନ୍ ରୋଡ଼କୁ, ଘଣ୍ଟେଶ୍ୱର ମେନ୍ ରୋଡ଼କୁ 8 ଘଣ୍ଟା କାଳ ବ୍ଲକ୍ କରିକି ରଖାଗଲା, ଏପର୍ଯ୍ୟନ୍ତ ପୋଲିସ କ'ଣ ଆକ୍ସନ୍ ନେଇଛି, ଜିଲ୍ଲାପାଳ କ'ଣ ଆକ୍ସନ୍ ନେଇଛନ୍ତି? ଏପର୍ଯ୍ୟନ୍ତ 8 ଘଣ୍ଟା କାଳ ଲୋକ ଆମ୍ବୁଲାନ୍ସ ଯିବ, ପେସେଣ୍ଟ ଯିବେ, 15ଟା ବସ୍ ଘଣ୍ଟେଶ୍ୱରକୁ ଅଛି, ଅଧା ରାସ୍ତାରେ ରହିଲା, ସ୍ତ୍ରୀ ଲୋକ ଛୋଟ ଛୁଆ ଚାଲି ଚାଲିକି 3 କିଲୋମିଟର ଚାଲି ଚାଲିକି ଆସିଲେ, 8 ଘଣ୍ଟା କାଳ ରୋଡ଼ ବ୍ଲକ୍ କରି ରଖିଲେ, ସେମାନେ ପ୍ରଶାସନ କ'ଣ କରୁଥିଲା? ଏଠି ପୋଲିସ ପ୍ରେଜେନ୍ସର ସବୁ ଘଟଣା ଘଟୁଥିଲା। ଆଜି ସାଧାରଣ କଥାକୁ ଏଠି ଘଣ୍ଟେଶ୍ୱର ଥାନାର ଘଣ୍ଟେଶ୍ୱର ଫାଣ୍ଡି ଏରିଆ ଅଞ୍ଚଳରେ ଏଇ ମାସର 10ଟା ମାଇନର ଝିଅ କିଡ଼ନାପ୍ ହୋଇଛନ୍ତି, ଗୋଟିଏକୁ ଏପର୍ଯ୍ୟନ୍ତ ଟ୍ରେସ୍ କରିପାରିନାହାନ୍ତି ପୋଲିସ। ଗୋଟେ ସାଧାରଣ ଲୋକ କଥା, ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ, ଗୋଟେ ଦଳର ନେତା ବୋଲି ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ସାଧାରଣ କଥାର ଆପଣମାନେ ଏତେ ବ୍ୟସ୍ତ କାହିଁକି? ତେଣୁକରି ଆମେ ବିଧାୟକ ବାବୁଙ୍କୁ ଅନୁରୋଧ କରୁଛୁ, ସେ ପ୍ରକୃତ ସତଟାକୁ ଯାଆନ୍ତୁ, କେଉଁଠି କ'ଣ ଏଇଟା ହେଇଛି, ଏଇଟା କୌଣସି ରାଜନୈତିକ ଘଟଣା ନଥିଲା, ଏଇଟା ସମ୍ପୂର୍ଣ୍ଣ ତାଙ୍କ ବ୍ୟକ୍ତିଗତ କଥା ଥିଲା, ସେ ବିଜେଡ଼ି ନେତାଙ୍କର ଆଉ ସେ ଲୋକର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।